ନବରଙ୍ଗପୁର ଜିଲ୍ଲାର ରସୁଲପୁର ବ୍ଲକ ପନିପରିବା ଚାଷ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଓଡ଼ିଶାର ସର୍ବବୃହତ ପରିବା ମାର୍କେଟ ଯାହାର ନାଁ ବାରବାଟୀ ରସୁଲପୁର ବ୍ଲକ ମଧ୍ୟରେ ଅବସ୍ଥିତ। ବ୍ରାହ୍ମଣୀ ଆଉ ଖରସ୍ରୋତା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ହେଉଛି ରସୁଲପୁର। ତେବେ ଏହି ଦୁଇ ନଦୀରେ ବାରମ୍ବାର ବନ୍ୟା ଆସିବା ଫଳରେ ଏହି ଅଞ୍ଚଳର ମାଟି କୃଷି ପାଇଁ ଅତ୍ୟନ୍ତ ଉପଯୋଗୀ। ରସୁଲପୁର ଅଞ୍ଚଳକୁ ପ୍ରକୃତି ମାଆର ବରଦାନ ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ତେବେ ଏହି ଅଞ୍ଚଳର ଯୁବକମାନେ କୃଷି କାର୍ଯ୍ୟ ପ୍ରତି ଆକୃଷ୍ଟ ହେଉନାହାନ୍ତି କାହିଁକି? ଏହି ଅଞ୍ଚଳରେ ଏତେ ଉନ୍ନତ ଧରଣର ଦୋରସା ଏବଂ ବାଲିଆ ମାଟି ଥାଇ ମଧ୍ୟ ଏହି ଅଞ୍ଚଳର ଯୁବକମାନେ କାହିଁକି ଚାଷ ପ୍ରତି ଆଗ୍ରହୀ ହେଉନାହାନ୍ତି? ରସୁଲପୁର ଅଞ୍ଚଳର ଯୁବକମାନେ କୃଷି କାର୍ଯ୍ୟ ପ୍ରତି ଆକୃଷ୍ଟ ନ ହୋଇ ଦାଦନ ଖଟିବାକୁ ବାହାର ଦେଶକୁ ଯାଉଛନ୍ତି। ଏହାର କାରଣ କ'ଣ ହୋଇପାରେ? କୃଷି କାର୍ଯ୍ୟ ପାଇଁ ଏତେ ଉନ୍ନତ ଧରଣର ଭିତ୍ତିଭୂମି ଥାଇ ମଧ୍ୟ କୃଷକମାନେ କାହିଁକି ଆର୍ଥିକ ସ୍ୱଚ୍ଛଳ ହୋଇପାରୁନାହାନ୍ତି? ଆସନ୍ତୁ ନଜର ପକାଇବା ଏ ସମ୍ପୂର୍ଣ୍ଣ ଖବର ଉପରେ। ଦେବବ୍ରତ ରାଉତ, ସାମାଜିକ କର୍ମୀ, ଯାଜପୁର ଜିଲ୍ଲା। ଆଜ୍ଞା, ବ୍ରାହ୍ମଣୀ ଆଉ ଖରସ୍ରୋତା ନଦୀର ଅବଦାନ ରସୁଲପୁର ଅଞ୍ଚଳ, ଏଠି ବହୁତ ପ୍ରକାର ପରିବା ପନିପରିବା ଚାଷ ହୁଏ, କିନ୍ତୁ ଯାହା ଦେଖାଯାଉଛି ଏଠି ଅଞ୍ଚଳର ପିଲା ପନିପରିବା ଚାଷ ପ୍ରତି ଇଚ୍ଛା ନ ରଖି ଦାଦନ ପାଇଁ ବେଶୀ ପ୍ରବଣ ହେଉଛନ୍ତି, ଦାଦନ ଅଞ୍ଚଳ ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଧର୍ମଶାଳା ରସୁଲପୁରରୁ ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ବ୍ରାହ୍ମଣୀ, ଖରସ୍ରୋତା, କେଲୁଅ ଏ ଅଞ୍ଚଳକୁ ଉର୍ବର ଶସ୍ୟ ଶ୍ୟାମଳା କରି ଗଢ଼ି ତୋଳିଥିଲା ଅତୀତରେ। ଅନେକ ସମୟରେ ବନ୍ୟା ଆସି ଏଠିକାର ଜମିରେ ପଟୁମାଟି ପକାଇ ବିଲର ଉର୍ବରତା ବଢ଼ାଏ। ଏ ଅଞ୍ଚଳ ଏକ ତ୍ରିକୋଣ ହୁଏ ଅଞ୍ଚଳ। ଏ ଅଞ୍ଚଳରେ ପ୍ରଚୁର ପରିମାଣରେ ପନିପରିବା, ଧାନ, ବିରି, କୋଳଥ ଚାଷ କରାଯାଏ, ଯାହାଫଳରେ କି ଏଠିକାର ଜାତୀୟ ରାଜପଥ 2-2 ଜାତୀୟ ରାଜପଥ ଦିଆଯାଇଛି ଏପଟରେ, ଏବଂ ବାରବାଟୀ ଭଳି ପରିବା ଝୁଡ଼ି ଯାହାକୁ ଓଡ଼ିଶାରେ କୁହାଯାଏ, ବାରବାଟୀ ପରିବା ମାର୍କେଟରେ ଅବସ୍ଥିତ। କିନ୍ତୁ ବଡ଼ ଦୁଃଖର କଥା, ଏଠି ଯୁବକମାନେ ବର୍ତ୍ତମାନ ଚାଷରୁ ମୁହଁ ଫେରି ନେଉଛନ୍ତି। କାରଣ କ'ଣ ହୋଇପାରେ ନା, ଅନେକ କ୍ଷେତ୍ରରେ ଯୁବକମାନେ ଯାଇକି ଗୋଆ, ବମ୍ବେ, ସୁରଟ, ତାମିଲନାଡ଼ୁରେ ଦାଦନ ଖଟୁଛନ୍ତି, ଯାହାର ଏଠି ମାଣେ ଜମି ଥିଲା, 15 ଗୁଣ୍ଠ ଜମି ଥିଲା, 5 ଏକର ଜମି ଥିଲା, ଅନେକ ପଇସା ମଧ୍ୟ ରୋଜଗାର କରିବାର ସୁବିଧା ସୁଯୋଗ ଅଛି, ଅନେକ ଅପରଚ୍ୟୁନିଟି ଅଛି। କିନ୍ତୁ ଯୁବକମାନେ ଚାହୁଁନାହାନ୍ତି ଏଠି ନିଜ ବିଲରେ କାମ କରିବା, ନିଜ ଅଞ୍ଚଳରେ ସ୍ୱାବଲମ୍ବୀ ହେବା ଏବଂ ନିଜେ ସ୍ୱାଭିମାନୀ ଭାବରେ ଚାଷକୁ ନିଜର ପେଶା ବା ବ୍ୟବସାୟ ଭାବେ ଗ୍ରହଣ କରିବା। ଦାଦନ ଖଟି ଯାଉଛନ୍ତି, ଦାଦନରେ ମୃତ୍ୟୁ ହେଉଛି, ଅକାରଣରେ ତାଙ୍କର ମୃତ୍ୟୁବରଣ କରୁଛନ୍ତି, ଆକ୍ସିଡ଼େଣ୍ଟ ହେଉଛି, ବିଭିନ୍ନ କାରଣ ଥାଇପାରେ। ସେଥିପାଇଁ ବର୍ତ୍ତମାନ ଯୁବକମାନେ ଯଦି ଚାଷକୁ ନ ଫେରିବେ, ଆଗାମୀ ଦିନରେ ଏ ଯେଉଁ ତ୍ରିକୋଣଭୂମି ଅଞ୍ଚଳ ଇଏ ମରୁ ଉଦ୍ୟାନରେ ପରିଣତ ହୋଇଯିବ, ବେଣାପାଟରେ ପରିଣତ ହୋଇଯିବ, ଜଙ୍ଗଲ ହୋଇଯିବ, ଏବଂ ଚାଷରୁ ଉତ୍ପାଦନ ଯେଉଁ ହେଉଛି ଯାହାଫଳରେ ଆମେ ଆଜି ପ୍ରତିପୋଷଣ କରୁଛନ୍ତି ବା ଖାଦ୍ୟ ଭାବରେ ଗ୍ରହଣ କରୁଛନ୍ତି, ଖାଦ୍ୟ ଅଭାବ ଦେଖାଦେବ, ଯାହାଫଳରେ ଆଳୁ ରେଟ୍ ବଢ଼ୁଛି, ପିଆଜ ରେଟ୍ ବଢ଼ୁଛି, କେତେ ଆମଦାନୀ କରିବା? ଆମଦାନୀର ରେଟ୍ ହେଲେ ବଢ଼ିବ, ଲୋକମାନେ ଅସୁବିଧା ପଡ଼ିବେ, ମାର୍କେଟରେ ଆମ ଲୋକମାନେ ହାହାକାର ପଡ଼ିଯିବ। ସେଥିପାଇଁ ଏ ରସୁଲପୁର ଧର୍ମଶାଳା ଅଞ୍ଚଳରେ ଯେଉଁ 3 ନଦୀ ପ୍ରଭାବିତ ହେଉଛି, ଏ ବ୍ରାହ୍ମଣୀ, ଖରସ୍ରୋତା ଏବଂ କେଲୁଅ, ଇଏ 3 ନଦୀର ପାଣିକୁ ସୁପରିଚାଳନା କରି ସରକାର ଯଦି ଏଠିକାର ଯୁବବର୍ଗକୁ ରୋଜଗାର କ୍ଷମ କରିବା ପାଇଁ କୃଷି ମାଧ୍ୟମରେ କିଛି ଠୋସ୍ ପଦକ୍ଷେପ ନେବେ, ତାହେଲେ ଏଠି ଯୁବକମାନେ ନିଶ୍ଚିନ୍ତ ଭାବରେ ଆତ୍ମନିଯୁକ୍ତି ପାଇପାରିବେ। ପ୍ରଭାକର ନାୟକ, ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି। ଆଜ୍ଞା, ଯାଜପୁର ଜିଲ୍ଲାର ରସୁଲପୁର ଅଞ୍ଚଳ ଏବଂ ଧର୍ମଶାଳା କିଛି ଅଞ୍ଚଳ ବ୍ରାହ୍ମଣୀ ନଦୀ ଆଉ ଖରସ୍ରୋତା ନଦୀର ଅବଦାନ ବୋଲି କୁହାଯାଏ ଅଞ୍ଚଳ। ଏ ଅଞ୍ଚଳର ମାଟି ବହୁତ ଉର୍ବର, କିନ୍ତୁ ଯାହା ଦେଖିବାକୁ ମିଳୁଛି ଏଠି କୃଷକର ପୁଅ କୃଷି କାର୍ଯ୍ୟ କରିବାକୁ ରାଜି ହେଉନି, ବାହାରକୁ ଦାଦନ ଯେଉଁ ଖଟିବାକୁ ଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ଯାଉଛି, କ'ଣ କାରଣ ଏହାର? ଆର କାରଣ ଅତି ସ୍ପଷ୍ଟ, କାହିଁକି ନା ଇଏ ଯେଉଁ ମାଟି, ଏ ମାଟି ଉପରେ ଗବେଷଣା ହୋଇଛି ଏବଂ ଏ ମାଟିର ଗୋଟେ ରାତ୍ରିକାଳୀନ ମଶ୍ଚରକାରୀ କାପାସିଟି ଅଛି ବୋଲି ଫରେନର ଯେଉଁମାନେ ଆସିଥିଲେ ସେମାନେ ଏଠୁ ଗୋଟେ ମତ ଦେଇ ଯାଇଛନ୍ତି। କାରଣ ଏଠି ଏ ମାଟି ଯଦି ବି ଆମର ସାରା ଓଡ଼ିଶାରେ ଦୁର୍ଭିକ୍ଷ ହୁଏ ବା ମରୁଡ଼ି ହୁଏ, ଏଠି ଏ ମାଟିରେ ଆମେ ବି ଆମ ଚାଷୀମାନେ ଫସଲ ଫଳେଇଛନ୍ତି। ତା ସତ୍ତ୍ୱେ ଏଠି ଚାଷରୁ କାହିଁକି ମୁହଁ ଫେରଉଛନ୍ତି ଆମ ଚାଷୀ ଭାଇଙ୍କର ପୁଅ, ତା'ର ମୁଖ୍ୟ କାରଣ ହେଲା ଏଠି କୌଣସି ଚାଷ ପାଇଁ ପ୍ରୋତ୍ସାହନ ନାହିଁ। ପ୍ରୋତ୍ସାହନ କ'ଣ? ଜଳ ଜମି ଜମା ଜଳ କ'ଣ ନା, ଚାଷ ପାଇଁ ଗୋଟେ ଅତ୍ୟାବଶ୍ୟକ ହେଉଛି ଜଳ।
ସେ ଜଳ ଯୋଗେ ମାନେ ଜଳସେଚନ ବ୍ୟବସ୍ଥା ଏଠି କିଛି ଏକ ପ୍ରକାର ନାହିଁ କହିଲେ ଚଳେ। ଯାହା ସରକାର କରୁଛନ୍ତି ତାହାକୁ ଗୋଟେ ଡିଣ୍ଡିମ ପିଟୁଛନ୍ତି, ହଁ ଆମେ ଏଭଳି ବ୍ୟବସ୍ଥା କରିଛୁ। ଇଏ ଏବେକାର ସରକାର, ଇଏ ତ ଇଏ ଯେଉଁ ସରକାର ହେଲା 8-10 ଦିନର ଇଏ 2-3 ମାସର ସରକାର, ଆ କଥା ମୁଁ କହୁନି, ଯେଉଁମାନେ ଆଗରୁ କରିଛନ୍ତି ବି ସେମାନେ ଏହି ପ୍ରକାର ସମସ୍ୟାଟାକୁ ଆଖିରେ ଦେଖିକରି ମଧ୍ୟ ଆଖି ବନ୍ଦ କରିଦେଇଛନ୍ତି। ଏଠି ଜମିର ଅଭାବ ରହିଛି, ଜମି ଶହ ଶହ ଏକର ଜମି ମଧ୍ୟ ଏଠି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟିଙ୍କି ଦିଆଯାଉଛି ବିଭିନ୍ନ ଜିଲ୍ଲାରେ, କିନ୍ତୁ ଏଠି ଇଏ ଜମି ଯାହା ବି ଅଛି ସରକାରୀ ଜମି ଚାଷୀଙ୍କୁ ଯେତିକି ଯେଉଁମାନେ ଚାଷ କରନ୍ତି ତାଙ୍କ ପାଇଁ ମଧ୍ୟ ସର୍ଟ ରୁ ତାଙ୍କୁ ଏ ବ୍ୟବସ୍ଥା ମଧ୍ୟ ତାଙ୍କ ସଫିସିଏଣ୍ଟ ମାନେ ଜମି ନାହିଁ। ତୃତୀୟ ହେଲା ଜମା, ତାଙ୍କ ଜମା ମାନେ ଚାଷ କରିବା ପାଇଁ ଯେଉଁ ତାଙ୍କ ପାଖରେ ପଇସା ଦରକାର, ପ୍ରାଥମିକ ଯେଉଁ ପଇସା, ସେ ପଇସା ମଧ୍ୟ ତାଙ୍କ ପାଖରେ ଆଭେଲେବୁଲ୍ ହେଉନି ଚାଷୀଙ୍କ ପାଖରେ ଯେଉଁ ପରିମାଣର ପଇସା ଦରକାର। ତେଣୁ ଏ ଜଳ ଜମି ଜମା ତିନିଟା ସମସ୍ୟା ଏକ ପ୍ରକାର ପ୍ରତିରୋଧ। ଦ୍ୱିତୀୟ ପ୍ରତିରୋଧ ହେଉଛି ଏଠି ବଜାର ବ୍ୟବସ୍ଥା ଏକଦମ ନ୍ୟୁନ କହିଲେ ଚଳେ। ସବୁଠୁ ସର୍ବବୃହତ ଚାଷୀ ହାଟ ହେଉଛି ଆମର ବାରବାଟୀ ମଣିଙ୍ଗି ଯେଉଁ ହାଟ, ସକାଳ ହାଟଟା ସକାଳ ବଜାର। ସେ ବଜାର ବ୍ୟବସ୍ଥା ଭିତରେ ବାହାର ଚାଷୀଙ୍କର ମାଲ ଆସି ଏଠି ଭରି ହୋଇଯାଉଛି ବାହାର ରାଜ୍ୟର, କିନ୍ତୁ ଆମ ଚାଷୀମାନଙ୍କ ପର ଯେତେବେଳେ ବାହାରୁଛି ସେ ମାନେ ଠିକ୍ ମାର୍କେଟ୍ ନେଇପାରୁନାହିଁ। ତା'ର କ'ଣ କାରଣ ହେଉଛି, ଆଉ ଗୋଟେ କାରଣ ହେଉଛି ମୁଖ୍ୟତଃ ଏଠି ଶୀତଳ ଭଣ୍ଡାର ନାହିଁ। ଶୀତଳ ଭଣ୍ଡାର ଯାହା ପ୍ରାଇଭେଟ୍ ହିସାବରେ ଯେଉଁମାନେ କରିଥିଲେ ସେମାନେ ପଳେଇଲେଣି। ସରକାର ମଧ୍ୟ ଏହାକୁ ଲସ୍ ଆଇଟମ୍ ଭାବିକି ସିଏ ବି ମଧ୍ୟ ନିଜେ ମାନେ କରୁନାହାନ୍ତି। ଏହାର ସମାଧାନ ହେବ ଏକମାତ୍ର ଚାଷୀଙ୍କୁ ପ୍ରଚୁର ପରିମାଣର ଜଳ ବିଦ୍ୟୁତ ମାଗଣାରେ ବ୍ୟବସ୍ଥା କରାଯାଉ, ଏକ। ଦୁଇରେ ଯେ ଚାଷୀ ପିଲା ଏଠି ବାହାର ମାନେ ମୁଣ୍ଡ ପୁରେଇବା ପାଇଁ ଏବଂ ଟିକିଏ ତା'ର ଆଶା ସଞ୍ଚାର କରିବା ପାଇଁ ଏଠି କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବା ଜରୁରୀ। କାହିଁକି ସେ ବ୍ୟବସ୍ଥା ହେଲେ ଚାଷୀ ପୁଅ ସେ ଖାଲି ଚାଷ ନୁହେଁ, ତା ସାଙ୍ଗକୁ ହର୍ଟିକଲଚର ଆପଣଙ୍କର ଡାଇରୀ ଓ ମାନେ ଯେଉଁ ପଶୁପାଳନ ଇଏ ଯେଉଁ ଯୋଜନାକୁ ନେଇକରି ମଧ୍ୟ ସିଏ ଏଠି। ତେଣୁ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ସମସ୍ୟା ଯାହା ଦେଖାଦେଇଛି ଚାଷୀଙ୍କର ପିଲାମାନଙ୍କ ପାଇଁ, ଚାଷୀମାନଙ୍କ ପିଲାଙ୍କର ଗୋଟେ ଆଶା ଉଦ୍ରେକ ହେବା ଦରକାର, ଆମେ କିଭଳି ଭାବରେ ଆମ ଭବିଷ୍ୟତ ଏଠି ନିର୍ମାଣ କରିପାରିବୁ। ସେଥିପାଇଁ କୃଷିଭିତ୍ତିକ ଶିଳ୍ପ ଏଠି ପ୍ରତିଷ୍ଠା ହେବା ଜରୁରୀ। ଏଠି କ୍ୟାସିଓ ନଟ୍ ପ୍ରୋସେସିଂ ୟୁନିଟ୍ ହେବା ଦରକାର, ଏଠି ଡାଲି ପ୍ରୋସେସିଂ ୟୁନିଟ୍ ହେବା ଦରକାର, ଏଠି ଚାଉଳ ଗହମ ସେ ୟୁନିଟ୍ ହେବା ଦରକାର। ଏଠି ସେଭଳି ହେଲେ ଏବଂ ଦୁଗ୍ଧଜାତ ଦ୍ରବ୍ୟ ପ୍ରସ୍ତୁତି ପାଇଁ ଏଠି ୟୁନିଟ୍ ହେବା ଦରକାର ହେଲେ ହେବ। ଏଠି ଚାଷୀଙ୍କୁ ସବୁବେଳେ ଠକି ଦେଇ ଚାଲିଛନ୍ତି ଆମ ମାନେ ସରକାରୀ ବାବୁମାନେ। ମୁଁ ଜଣେ ବ୍ୟକ୍ତିଗତ ହିସାବରେ କହିବି, ମୋତେ 5 ଏକର ଦିଆହେଲା ଚାଷ କରିବା ପାଇଁ ପାମୁଲିନି। ମୁଁ 5 ଏକର ପାମୁଲିନି ଲଗାଇକିରି ବର୍ତ୍ତମାନ ହତାଶ ହେଇଛି, ଗୋଟିଏ ଟଙ୍କା ମୋତେ ମିଳିନି ଆଜି ପର୍ଯ୍ୟନ୍ତ। ମୁଁ ଗୋଟେ ଚାଷୀ ହିସାବରେ କହିବି, ଆଜି ପର୍ଯ୍ୟନ୍ତ ମଧ୍ୟ ମୋ ସେ ପଡ଼ିଆ ପଡ଼ିଛି, ପାମୁଲିନି ଗଛ ଲାଗିଛି, କିନ୍ତୁ ନା କିଏ ନେବା ପାଇଁ ଅଛି ନା କିଏ ଦେବ। ଇଏ ହେଉଛି ସରକାରୀ ଯୋଜନା। ମୁଁ ହେଉଛି ବିଶ୍ୱଜିତ ମହାନ୍ତି, ଘର ହେଉଛି ବାହାଦଲାପୁର ପଞ୍ଚାୟତ, ଓଡ଼ିଶା କୃଷକ ବିକାଶ ମଞ୍ଚର ରସୁଲପୁର ପଞ୍ଚାୟତ ସମିତିର ମୁଁ ସଭାପତି ଅଛି। ଯାହା ହଉ, ଆଜି ସନ୍ଧାନ ୱେବ୍ ଚ୍ୟାନେଲ ଚାଷୀ ଆଉ ଚାଷ ଏମାନଙ୍କ ସମ୍ପର୍କରେ ଏକ ସବିଶେଷ ବିବରଣୀ ନେଉଥିବାରୁ ସେଥିପାଇଁ ଆମେ ଆନ୍ତରିକ କୃତଜ୍ଞତା ଜଣାଉଛୁ। ସର୍ବପ୍ରଥମେ ମୁଁ କହିବାକୁ ଚାହେଁ ଯେ ବ୍ରାହ୍ମଣୀର ଶାଖା ହେଉଛି ଖରସ୍ରୋତା। ଜେନାପୁର ଠାରୁ ଖରସ୍ରୋତା ନଦୀ ବାହାରିଛି ଏବଂ ବ୍ରାହ୍ମଣୀ ଖରସ୍ରୋତା ମଝିରେ ଯେଉଁ ଅବବାହିକା ରହିଲା, ସେ ଅବବାହିକାଟି ଅତି ଉର୍ବର, ଦୋରସା ଓ ପଟୁମାଟିରେ ଗଠିତ। କାହିଁକି ଅତୀତରେ ଅନେକ ସମୟରେ ପ୍ରବଳ ବନ୍ୟା ଆସିଛି, ଫଳରେ ସେହି ବନ୍ୟାର ପାଣି ମାଡ଼ିଯାଇ ଯେଉଁ ପଟୁମାଟି ଆଉ ବାଲି ସଂଗୃହୀତ ହୋଇଛି, ସେ ସଂଗୃହୀତ ହେବା ଫଳରେ ଏ ଅଞ୍ଚଳ ଅତ୍ୟନ୍ତ ଉର୍ବର। ତେଣୁ ଏଠି ବର୍ଷକରେ ଚାଷୀଟି ଚାହିଁଲେ 4 ଫସଲ ଉତ୍ପାଦନ କରିପାରେ। ଆମେ ଗର୍ବର ସହ କହିବା ପାଇଁ ଚାହୁଁ ଯେ ଏଠିକାର ଯୁବକ ଆଉ ଚାଷୀମାନେ 365 ଦିନ ନିଜକୁ ନିୟୋଜିତ କରିପାରିବେ ଯଦି ସେମାନେ ସରକାରଙ୍କର ବିଭିନ୍ନ ସୁବିଧା ଏବଂ ଚାଷ ଉପଯୁକ୍ତି ଭିତ୍ତିଭୂମି ପାଇବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଏଠାରେ 4 ଫସଲ ଉତ୍ପାଦନ କରିପାରିବେ। ବର୍ତ୍ତମାନ ଦ୍ୱିତୀୟ କଥା ହେଉଛି, ଆମେ କେତେ ଗୁଡ଼ିଏ ପ୍ରସ୍ତାବ ରଖୁଛୁ ସରକାରଙ୍କ ପାଖରେ,
ଯେଉଁ ପ୍ରସ୍ତାବକୁ ସରକାର ଯଦି ଭବିଷ୍ୟତରେ ପାଳନ କରନ୍ତି ତାହେଲେ ଏ ଅଞ୍ଚଳ ଶସ୍ୟଶ୍ୟାମଳା ହେବା ସହିତ ଏ ଯୁବକମାନେ ଆଉ ଦାଦାନ ଖଟିବା ପାଇଁ ଯିବେନି ଏବଂ ଜମି ପଡ଼ିଆ ପଡ଼ିବ ନାହିଁ। ମୁଁ ନିର୍ଭର ଭାବରେ କହିବାକୁ ଚାହେଁ, ଯଦି ଏ ଯୁବକମାନଙ୍କୁ ଏଠାରେ ନିୟୋଜିତ କରିବେ ତାହେଲେ ସାରା ଓଡ଼ିଶାକୁ ବର୍ଷକର ଆଳୁ ମଧ୍ୟ ଏମାନେ ଯୋଗାଇ ଦେଇପାରିବେ। ବର୍ତ୍ତମାନ ଯେଉଁ ସରକାରଙ୍କ ମୁଣ୍ଡ ବିନ୍ଧୁଛି ଆଳୁ ପାଇଁ, ସର୍ବପ୍ରଥମେ ଏକରେ ମୂଳ ଖରସ୍ରୋତାର ଏବଂ ଦୁଧେଇ ନାଳର ପୁନରୁଦ୍ଧାର କରି ପାଣିର ଯାତାୟାତ ବ୍ୟବସ୍ଥା କରିବେ। ଦୁଇରେ ଯେଉଁ ଆମର ଦପା ନାଳ ଅଛି ସେ ଦପା ନାଳର ପୁନରୁଦ୍ଧାର କରି ସେଠି ଯେଉଁ ୱାଟର ଲଗିଂ ହୋଇଛି, ଶହ ଶହ ଏକର ଜମି ପାଣି ଦ୍ୱାରା ଆଚ୍ଛାଦିତ ହେବା ଫଳରେ ସେ ମାଟିଟି ଅନୁର୍ବର ହୋଇପାରିଛି, କୌଣସି ଚାଷ ହେଉନାହିଁ। ଯଦି ଦପା ନାଳ ଆମେ ପୁନରୁଦ୍ଧାର କରିବା, ସେ ଚାଣି ଚାଷ ସେ ପାଣି ନିଷ୍କାସନ ହେବା ଫଳରେ ଆମର ସେ ମାଟି ଉର୍ବର ଏବଂ ଚାଷ ଉପଯୋଗୀ ହୋଇପାରନ୍ତା। ତିନିରେ ଆମର ଚାଷୀକୁ ଉପଯୁକ୍ତ ତାଲିମ, କେତେବେଳେ ସାର ବିହନ ଆସୁଛି, କେତେବେଳେ ବିଭିନ୍ନ ପ୍ରକାର ସାର ଆସୁଛି ଏବଂ କେଉଁ ପ୍ରକାର ମିଶ୍ର ଚାଷ କରିବା ପାଇଁ ପଡ଼ିବ। ଧରନ୍ତୁ ହିଡ଼ରେ ସୋରିଷ ଗଛ ଯଦି ଲଗାଯାଏ ଏବଂ ତଳେ ଜମିରେ ଅନ୍ୟ ଗଛ ଲଗାଇଲେ ତାହାକୁ କୁହନ୍ତି ମିଶ୍ରଯୁକ୍ତ ଚାଷ। ସେହିପରି ଚାଷ ଯଦି ଆମ ଚାଷୀ କରିବ ତାହେଲେ ଭବିଷ୍ୟତରେ ସେ ନିଶ୍ଚିତ ଭାବରେ ଉନ୍ନତି କରିବ। ଚାରିରେ ଏଠିକାର ଅଞ୍ଚଳକୁ ସିଞ୍ଚନ ପ୍ରଣାଳୀ ଦ୍ୱାରା ସେମାନେ ଜଳସେଚନ କରିବେ ଏବଂ ତା ଛଡ଼ା ଉର୍ବର ମୃତ୍ତିକା ଥିବା ହେତୁ ସାର ଗୋବର ଖତ ଆ ପାଇଁ ପ୍ରୋତ୍ସାହନ, ବୀମା ଫସଲ ବୀମା ଯୋଜନା ଏବଂ ଉପଯୁକ୍ତ ମାର୍କେଟ, ସେ ଚାଷୀ ତା ଫସଲକୁ ବିକ୍ରି କରିବା ପାଇଁ ଉପଯୁକ୍ତ ମାର୍କେଟ ଦରକାର, ସେ ମାର୍କେଟ କ୍ରିଏଟ୍ କରିବେ। ଏବଂ ବାରବାଟିରେ ଏକ ମେଗା ଶୀତଳ ଭଣ୍ଡାର ଏବଂ ରସୁଲପୁରର ମଧୁବନ ଏବଂ ହରିପୁରଠାରେ ଯଦି ଶୀତଳ ଭଣ୍ଡାର କରାଯାଏ ତା ଚାଷୀର ଉତ୍ପାଦନ ଶସ୍ୟ ସେ ଶୀତଳ ଭଣ୍ଡାର ରଖି ଯେତେବେଳେ ଦାମ ହୋଇଥିବ ସେ ଫସଲର ସେ ସେତେବେଳକୁ ବାହାରକୁ ଦେଇପାରିବ। ଏହିପରି ଭାବରେ ଯଦି ସରକାର ବିଭିନ୍ନ ବ୍ୟବସ୍ଥା କରନ୍ତି ତାହେଲେ ଆମ ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବେ ଏବଂ ଏ ଅଞ୍ଚଳ ଶସ୍ୟଶ୍ୟାମଳା ହୋଇ ସାରା ଓଡ଼ିଶା ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।